ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ସମସ୍ତଙ୍କୁ ପ୍ରେମ ନମସ୍କାର ଜଣାଏ। ପ୍ରଭୁ ଆଜି ମଧ୍ୟ ଆମକୁ ସୁଯୋଗଟି ଦେଇଛନ୍ତି ତାହାଙ୍କର ବାକ୍ୟ ଶ୍ରବଣ କରିବା ପାଇଁ। ସେଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆଜିର ମନୋନୀତ ଶାସ୍ତ୍ରାଂଶ କରିନ୍ଥୀୟ ମଣ୍ଡଳୀ ନିକଟକୁ ପାଉଲଙ୍କ ପ୍ରଥମ ପତ୍ର, ପ୍ରଥମ ପର୍ବ, 10 ପଦରୁ 13 ପଦ ପର୍ଯ୍ୟନ୍ତ। କରିନ୍ଥି ଗ୍ରୀସ୍ ଦେଶର ଏକ ବଡ଼ ସହର ଓ ଏକ ବିଖ୍ୟାତ ବନ୍ଦର ଥିଲା। କରିନ୍ଥି ଏକ ପ୍ରସିଦ୍ଧ ବାଣିଜ୍ୟସ୍ଥଳୀ ଥିଲା। ସେଥିସକାଶେ ଏଠାରେ ନାନା ଜାତୀୟ ଓ ନାନା ଭାଷାବାଦୀର ଲୋକ ଏଠାରେ ବାସ କରୁଥିଲେ। ଏହି ମଣ୍ଡଳୀରେ ଦଳଭେଦ, ବାଦବିବାଦ, ଈର୍ଷା ଲାଗି ରହିଥିଲା। ସେମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥିଲେ ସତ୍ୟ, ତଥାପି ଆଧ୍ୟାତ୍ମିକ ଭାବରେ ଦୁର୍ବଳ ଥିଲେ। ଖ୍ଲୋଇଙ୍କ ପରିଜନଙ୍କ ଠାରୁ ପାଉଲ ମଣ୍ଡଳୀ ସମ୍ବନ୍ଧରେ ସମ୍ବାଦ ପାଇ 56 ଖ୍ରୀଷ୍ଟାବ୍ଦରେ ଏଫିସି ନଗରରୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ପତ୍ର ଲେଖିଥିଲେ। ଆଜିର ମୂଳ ପ୍ରସଙ୍ଗ ହେଉଛି ବିଶ୍ୱାସୀ ଖ୍ରୀଷ୍ଟଙ୍କର ଅଟନ୍ତି। ଇଂରାଜୀରେ ଏପରି କୁହାଯାଇପାରେ, ବିଲିଭର୍ସ ବିଲଙ୍ଗସ୍ ଟୁ ଖ୍ରାଇଷ୍ଟ। ତିନୋଟି ବିଷୟ ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ପ୍ରଥମ ବିଷୟ, ବିଶ୍ୱାସୀମାନଙ୍କର ଦଳଭେଦ। 10 ପଦ। ହେ ଭାଇମାନେ, ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଅଛି, ଯେପରି ତୁମ୍ଭେମାନେ ସମସ୍ତେ ଏକ କଥା କୁହ, ଆଉ ତୁମ୍ଭମାନଙ୍କ ମଧ୍ୟରେ ଦଳଭେଦ ନ ହୁଏ, କିନ୍ତୁ ତୁମ୍ଭେମାନେ ଏକ ମନରେ ଓ ଏକ ବିଚାରରେ ସମ୍ମିଳିତ ହୁଅ। ପ୍ରିୟ ବନ୍ଧୁଗଣ, ବାସ୍ତବରେ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ମଧ୍ୟରେ ଏକତାର ଅଭାବ ଥିଲା। ବିଶ୍ୱାସୀମାନେ ପରସ୍ପର ସହିତ ବିଶୃଙ୍ଖଳା ସୃଷ୍ଟି କରୁଥିଲେ। ସେଥିପାଇଁ କରିନ୍ଥୀୟ ମଣ୍ଡଳୀ ସମସ୍ୟା ମଧ୍ୟ ଦେଇ ଗତି କରୁଥିଲା ଏବଂ ପାଉଲ ମଧ୍ୟ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ କାର୍ଯ୍ୟ ପ୍ରତି ଖୁସି ଅନୁଭବ କରୁନଥିଲେ। ତାହାର ମୂଳ କାରଣ ହେଉଛି ଦଳଭେଦ। ଗୀତ ସଂହିତା 133 ଗୀତ ପ୍ରଥମ ପଦରେ ରାଜା ଦାଉଦ ଉଲ୍ଲେଖ କରନ୍ତି, ଦେଖ ଭାଇମାନେ, ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। କିନ୍ତୁ କରିନ୍ଥୀୟ ମଣ୍ଡଳୀରେ ଏକତ୍ର ଅର୍ଥାତ୍ ଏକତାର ଅଭାବ ଥିଲା। ଆଜି ଆମ୍ଭମାନଙ୍କ ସ୍ଥାନୀୟ ମଣ୍ଡଳୀମାନଙ୍କରେ କ'ଣ ଅଭାବ ରହିଛି, ଏହା ସମୀକ୍ଷା କରିବାର ବିଷୟ ଅଟେ। ଦ୍ୱିତୀୟ ବିଷୟ, ବିଶ୍ୱାସୀମାନଙ୍କର ବାଦ ବିବାଦ। 11 ପଦ। କାରଣ ହେ ମୋହର ଭାଇମାନେ, ଖ୍ଲୋଇଙ୍କ ପରିଜନଙ୍କ ଠାରୁ ତୁମ୍ଭମାନଙ୍କ ସମ୍ବନ୍ଧରେ ମୋ ନିକଟରେ ଏହା ପ୍ରକାଶ ପାଇଅଛି ଯେ ତୁମ୍ଭମାନଙ୍କ ମଧ୍ୟରେ ବାଦ ବିବାଦ ଅଛି। ପ୍ରିୟ ବନ୍ଧୁଗଣ, କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀ ଓ ବିଶ୍ୱାସିନୀମାନଙ୍କ ମଧ୍ୟରେ ବାଦ ବିବାଦ ମଧ୍ୟ ଲାଗି ରହିଥିଲା, ଯାହାକୁ ଇଂରାଜୀରେ କଣ୍ଟେନସନ୍ ବୋଲି କୁହାଯାଏ। ମଣ୍ଡଳୀରେ ଦଳଭେଦ ସୃଷ୍ଟି ହୋଇଥିବା ସକାଶୁ ବାଦ ବିବାଦ ମଧ୍ୟ ମଣ୍ଡଳୀରେ ଲାଗି ରହୁଥିଲା। ତାର ମୂଳ କାରଣ ହେଉଛି କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନେ ମଣ୍ଡଳୀର ମସ୍ତକ ଓ ଭିତ୍ତିମୂଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗୁରୁତ୍ୱ ନ ଦେଇ ବିଶ୍ୱାସୀମାନେ କେହି କେହି କହୁଥିଲେ ମୁଁ ପାଉଲଙ୍କର, ଆଉ କେହି କେହି କହୁଥିଲେ ମୁଁ ଆପୋଲୋଙ୍କର, ଆଉ କେହି କେହି କହୁଥିଲେ ମୁଁ କେଫାଙ୍କର, ଆଉ କେହି କେହି କହୁଥିଲେ ମୁଁ ଖ୍ରୀଷ୍ଟଙ୍କର। ଏହିପରି ମନୋଭାବ ବିଶ୍ୱାସୀମାନଙ୍କ ମଧ୍ୟରେ ଦେଖାଯିବା ହେତୁ ମଣ୍ଡଳୀରେ ବିଶୃଙ୍ଖଳା ଦେଖାଯାଉଥିଲା, ଯାହାକି 12 ପଦରେ ଲିଖିତ ହୋଇଅଛି। ପ୍ରିୟ ବନ୍ଧୁଗଣ, ଆଜି ଆମର ମଣ୍ଡଳୀମାନଙ୍କରେ ଏହି ପ୍ରକାର ଚିନ୍ତାଧାରା ରହିଛି କି? ଚିନ୍ତାର ବିଷୟ ଆଜି ଆମ୍ଭମାନଙ୍କ ପାଇଁ। ତୃତୀୟ ବିଷୟ, ବିଶ୍ୱାସୀ ଖ୍ରୀଷ୍ଟଙ୍କର ଅଟନ୍ତି। ଖ୍ରୀଷ୍ଟ ହିଁ ବିଶ୍ୱାସୀମାନଙ୍କର ମୂଳ ଓ କେନ୍ଦ୍ର ଅଟନ୍ତି। ଖ୍ରୀଷ୍ଟ ହିଁ ବିଶ୍ୱାସୀମାନଙ୍କ ନିମନ୍ତେ କ୍ରୁଶରେ ହତ ହୋଇଥିଲେ। ଖ୍ରୀଷ୍ଟ ହିଁ ବିଶ୍ୱାସୀମାନଙ୍କର ପରିତ୍ରାଣକର୍ତ୍ତା ଅଟନ୍ତି। ସେଥିପାଇଁ ପ୍ରେରିତ 4 ପର୍ବ 12 ପଦରେ ଲେଖାଯାଏ, "ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ।" ପାଉଲ ସର୍ବଦା ନିଜକୁ ସେବକ ସ୍ୱରୂପେ ପରିପ୍ରକାଶ କରୁଥିଲେ। ଧନ୍ୟ ସେ ପାଉଲଙ୍କର ଜୀବନ, ଧନ୍ୟ ସେ ପାଉଲଙ୍କର ମନୋଭାବ, ଧନ୍ୟ ସେ ପାଉଲଙ୍କର ଖ୍ରୀଷ୍ଟୀୟ ଜୀବନ, ଯାହାକି ପ୍ରଥମ କରିନ୍ଥୀୟ 3 ପର୍ବ 5 ପଦରେ ଲେଖାଯାଏ, "ଆପୋଲୋ କିଏ? ପାଉଲ ବା କିଏ? ସେମାନେ ତ ସେବକ ମାତ୍ର, ଯେଉଁମାନଙ୍କ ଦ୍ୱାରା ପ୍ରତ୍ୟେକକୁ ପ୍ରଭୁ ଯେପରି ଦେଇଅଛନ୍ତି, ତଦନୁସାରେ ତୁମ୍ଭେମାନେ ବିଶ୍ୱାସ କରିଅଛ।" ସେଥିପାଇଁ ପାଉଲ ପ୍ରଥମ କରିନ୍ଥୀୟ 3 ପର୍ବ 23 ପଦରେ ଉଲ୍ଲେଖ କରନ୍ତି, "କିନ୍ତୁ ତୁମ୍ଭେମାନେ ଖ୍ରୀଷ୍ଟଙ୍କର, ପୁଣି ଖ୍ରୀଷ୍ଟ ଈଶ୍ୱରଙ୍କର।" ବାସ୍ତବରେ ପ୍ରିୟ ବନ୍ଧୁଗଣ, ବିଶ୍ୱାସୀ ଖ୍ରୀଷ୍ଟଙ୍କର ଅଟନ୍ତି। ଏଣୁ ଆସୁ ଆମେ ସେଇ ଖ୍ରୀଷ୍ଟଙ୍କୁ ନିଜ ଜୀବନରେ ବ୍ୟକ୍ତିଗତ ଭାବେ ଗୌରବ କରୁ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।